ନମସ୍କାର। ଆଜି ଆମେ ଢେଙ୍କାନାଳ ଜିଲ୍ଲାର ଗୋଶାଳା ଆଶ୍ରମରେ ଆସି ପହଞ୍ଚିଛୁ। ଏଠାରେ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଗୋଟିଏ ମନ୍ଦିର ଅଛି। ତାହା ଦେଖିବା ପାଇଁ ବହୁତ ସୁନ୍ଦର। ଆଜି ପ୍ରଥମ ଥର ପାଇଁ ମୁଁ ସେଠିକୁ ବୁଲିବାକୁ ଯାଇଥିଲି। ତା ପରିସର ଏତେ ସୁନ୍ଦର, ଏତେ ଶାନ୍ତ ପରିବେଶ, ଆପଣମାନେ ନିଜ ଆଖିରେ ନ ଦେଖିଲେ କେବେ ବିଶ୍ୱାସ କରିପାରିବେ ନାହିଁ। ଥରେ ସେ ଜାଗାକୁ ଆସି ଦେଖନ୍ତୁ, ସେ ଜାଗାରେ କେତେ ଶାନ୍ତି ଅଛି ଆଉ ମନକୁ କେତେ ଶାନ୍ତ ମିଳୁଛି। ଯେ ଯାହା ଭାବନା, ଯାହା ମାନସିକ କରିକି ଆପଣ ଯାଇଥିବେ, ଆପଣଙ୍କ ମାନସିକ ବି ପୂରଣ ହେବ। ଏ ଜାଗାଟି ଅତି ସୁନ୍ଦର ଭାବେ ରହିଛି। ତା'ର ଦୃଶ୍ୟ ବହୁତ ବହୁତ ଭଲ ଲାଗୁଛି ଆଉ ସେ ରାସ୍ତା ବି ବହୁତ ଭଲ ଅଛି। ଆସନ୍ତୁ ଦେଖିବା ଗୋଶାଳା ଆଶ୍ରମର ଏ ମନ୍ଦିରଟି। ଥରେ ଆସି ବୁଲିଯାଆନ୍ତୁ। ଏହା ଆମର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ବାଇପାସ୍ ପାଖରେ ଥିବା, ଟିକେ ବାଇପାସ୍ଟି ପାଖରେ ଥିବା ପାଖ ପାଖରେ ଏ ମନ୍ଦିରଟି। ଜୟ ଶ୍ରୀକୃଷ୍ଣ।